ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କରିବା ମହୁରାଳି ମାଛ କଞ୍ଚା ତରକାରୀ। ମହୁରାଳି ମାଛ ନେଇଛି 500 ଗ୍ରାମ। 1 ଚାମଚ ଲୁଣ, 1 ଚାମଚ ହଳଦୀ, ଲେମ୍ବୁ ଫାଳେ ପକାଇ ସ୍ପୁନରେ ମିକ୍ସ କରିନେବା। ମିକ୍ସଚର ଜାର୍ ନେଇଛି। 1 ସ୍ପୁନ୍ କଳା ସୋରିଷ, 1 ସ୍ପୁନ୍ ଧଳା ସୋରିଷ, 1 ଚାମଚ ଜିରା, ରସୁଣ 10-12 କୋଲା, ଲଙ୍କା ଚାରିଟା ନେଇଛି। ଅଳ୍ପ ପାଣି ଦେଇ ପେଷ୍ଟ ବନେଇ ନେବା। ଗୋଟେ କଢ଼େଇ ନେବା, ହାଫ୍ କପ୍ ତେଲ ଦେଇଦେବା, ଜିରା ହାଫ୍ ଚାମଚ ଦେବା, ସୋରିଷ ମସଲା ଏଠି ପକାଇବା, ଲୁଣ 1 ଚାମଚ, ହଳଦୀ 1 ଚାମଚ ପକାଇ ଭଲ କିନି ଏଠି ଗୋଳେଇ ନେବା। ଟମାଟୋ ଗୋଟେ ପକାଇବା, ଏଠି କଷି ନେବା। ଦହି 1 କପ୍ ନେଇଛି, ଭଲ କିନି ଏଠି ଗୋଳେଇ ଦେଇଦେବା। ଏଠି ଭଲ କିନି ଏଠି କଷି ନେବା। ପାଣି ଦେଇଦେବା ଦେଢ଼ ଗ୍ଲାସ୍। ଏଠି ତରକାରୀ ଫୁଟି ଆସିଲାଣି। କଞ୍ଚା ମାଛକୁ ପକାଇଦେବା, ଏଠି କଭର୍ ଦେଇଦେବା। ଆମର ତରକାରୀ ହେଇଗଲାଣି। ମାଛ ପାଚଲର ଦେଖାଉଛି, ମାଛ ଟୋଟାଲ୍ ଭାଙ୍ଗିନି, ଗୋଟା ଗୋଟା ରହିଛି। ଧନିଆ ପତ୍ର ଏଠି ପକାଇଦେବା। ଆମ ତରକାରୀ ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ସର୍ଭ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।